ଆମର କାମ ଚାଲିଛି ଆମ ଦଟଇ ଆମ ଲିଚୁ ଆମ କାନାଇ ଆମ ବାପେଇ ନବେ ଇଏ ଏଇ ଗାଁରେ କାମ ଚାଲିଛି ଏବେ। ପାହାଡ଼ର ଏଇ ଗାଁର ନଜର କିଛି ଏଗୁଡ଼ା ସବୁ କପା ଗଛ ଦେଖିପାରୁଛେ ଲାଗିଛି। ଖଜୁରୀ ଗଛ ଏଇଠି ଅସଂଖ୍ୟ ଖଜୁରୀ ଗଛ। ଏଇ ଗାଁରେ ଏବେ କାମ ଚାଲିଛି। ପାଇପ୍ ଏଠି ଆମର କଟା ଚାଲିଛି ଏବେ, କାହିଁକିନା ଜଏଣ୍ଟ ଅଛି ଗୋଟେ ବେଣ୍ଡ ଅଛି ନା, ସେଥିପାଇଁ କଟା ଚାଲିଛି। ଆମର ଧରିକି ପିଲା ସବୁ କିଛି ଆମର କଟା ବି ଚାଲିଛି। ଗାଁଟା ଦେଖୁଛନ୍ତି କୋଉ ଭଳିଆ, ଗାଁ କୋଉ ଭଳିଆ ଦେଖୁଛନ୍ତି ଏଠି। ଆମ ଗାଁ ଠାରୁ ପୁରା ଅଗଲା ପ୍ରକାର ଗାଁ ଗୋଟେ। ଆମର ଭିଉ ଅଲଗା ପ୍ରକାର ପାହାଡ଼। ଛେଳି ପିଲା ପିଲା ଚରୁଛନ୍ତି, ଛୁଆ ଠିଆ ହିଁ ଦେଖୁଛନ୍ତି। ହଁ ବେଶୀ ଛୁଆ ହେଇଛି, ଛୁଆ ହେଇକି ସେଠି ଛେଳି ବି ଚରଉଛନ୍ତି ସେପଟରେ। ଗାଁଟା କେମିତି ଦେଖାଯାଉଛି? ଏଇଟା ତାଙ୍କ ଅଙ୍ଗନବାଡ଼ି ଘର।